ଦେଖନ୍ତୁ ଆଜି ଆପଣ ଡେ ଫୋର୍ ରହୁଛି, ମୁଁ ଆପଣଙ୍କୁ ଅଲରେଡି ଏୟାର କହିଛି ତିନି ଦିନରେ ଥରେ ଆପଣ ମକ୍ ଟେଷ୍ଟ ଲଗେଇବେ, ତ ଆଜି ଆପଣଙ୍କ ମକ୍ ଟେଷ୍ଟ ଡେ ରହୁଛି, ତ ଦୟାକରି ସମସ୍ତେ ଏୟାର ମକ୍ ଟେଷ୍ଟ ଲଗେଇବା ପାଇଁ ଚେଷ୍ଟା କରିବେ। ମୁଁ ତ ଆପଣଙ୍କ ଟେଲିଗ୍ରାମ ବ୍ୟାଚ୍ ଆଜି କଣ୍ଡକ୍ଟ କରିନେବି, ଇଂଲିଶର ମକ୍ ଟେଷ୍ଟ କଣ୍ଡକ୍ଟ କରିନେବି, ନେକ୍ସଟ ହେଉଛି ଓଡ଼ିଆର ମକ୍ ଟେଷ୍ଟ କଣ୍ଡକ୍ଟ କରିନେବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯାହା ପାଖରେ ଯୋଉ ବି ପ୍ଲାଟଫର୍ମ ଅଛି, ଦୟାକରି ଆପଣଙ୍କର ଆପଣ ଯୋଉ ମ୍ୟାଥ୍ ରିଜନିଂ ଗୋଟେ ଯୋଉ 100 ମାର୍କ ତାର ମକ୍ ଟେଷ୍ଟ ଲଗେଇଦେବେ, ତା ସହିତ ଜିକେରେ ମକ୍ ଟେଷ୍ଟ କାଲି ଆପଣ କମ୍ପ୍ଲିଟ୍ କରିଦେବେ। ଆପଣ ପାଇଁ ଯୋଉ ବି ପ୍ଲାଟଫର୍ମ ଅଛି ଚଳିବ, ବଟ୍ ଆପଣ ଡେଲି ମକ୍ ଟେଷ୍ଟ କେବେ ବି ଲଗେଇବେନି, କି ବିକଜ୍ ଡେଲି ମକ୍ ଟେଷ୍ଟ ଯଦି ଆମେ ଲଗେଇବା ତ ରିଭିଜନ୍ କେତେବେଳେ କରିବା, ସେଥିପାଇଁ ତିନି ଦିନରେ ଥରେ ମକ୍ ଟେଷ୍ଟ ଲଗେଇବା ଆଉ ସବୁତକ ଜିନିଷକୁ ଆନାଲାଇଜ୍ କରିଦେବେ ଭଲସେ। ସମସ୍ତେ ମୋ କଥା ବୁଝିଲେ? ଆଉ ଭାଇ ଯଦି ମକ୍ ଟେଷ୍ଟ ଲଗେଇଲେ ଓନ୍ଲି ସିଲେକ୍ସନ୍ ହେଇଥାନ୍ତା, ତ ଡେଫିନେଟ୍ ଆମେ ଡେ ୱାନ୍ରୁ ବସିକି ମକ୍ ଟେଷ୍ଟ ଆଜି ପର୍ଯ୍ୟନ୍ତ ଲଗେଇଥାନ୍ତେ। ମୋ କଥା ଏହା ସମସ୍ତେ ବୁଝିଗଲେ? ଓକେ, ଏ ଯୋଉ ଆପଣ ଇଂଲିଶର ମକ୍ ଟେଷ୍ଟ ହେବ, ମୁଁ ପ୍ରିଭିୟସ୍ ପେପର ଦେଖିକି ଏହାର ବନେଇଛି। ଓକେ, ନେକ୍ସଟ ଆପଣ ଓଡ଼ିଆ ଓଡ଼ିଆ ମକ୍ ଟେଷ୍ଟ ବି ଆପଣଙ୍କ ଏସ୍ ରିଲେଟେଡ୍ ଯାହା ବି ଆପଣ ସିଲାବସ୍ ରହିଛି ତା ରିଲେଟେଡ୍ ବନେଇଛି। ବାକି ଆପଣଙ୍କୁ ଡିଟେଲ୍ସ କହୁଛି, କିଛି ଜିନିଷ ମୁଁ ଗ୍ରୁପ୍ରେ ସେୟାର କରୁଛି, ଯାହାକି ବୁଝିବା ପାଇଁ ଚେଷ୍ଟା କରିବେ ଗ୍ରୁପ୍ରେ ଆପଣ କ'ଣ କ'ଣ ଅଛି। ଦେଖନ୍ତୁ ଏଠି ଅଲରେଡି 4000 ପିଲା ହବା ପାଇଁ ଯାଉଛନ୍ତି, ମ୍ୟାକ୍ସିମମ୍ ପିଲା PDF ପାଉନାହାନ୍ତି। ଭାଇ ଏଇଠିକି ଯିବେ, ଫାଇଲ୍କୁ ଆସିକି A to Z ସବୁତକ PDF ଅଛି। ଜେନେରାଲ ସାଇନ୍ସ ଦରକାର, ପଲିଟି ଦରକାର, ହିଷ୍ଟ୍ରି ଦରକାର, ଏନ୍ଭାରମେଣ୍ଟ ଦରକାର, ଆପଣ ଯାହା ବି ଖୋଜୁଛନ୍ତି ସବୁତକ ୟାଦରେ ଅଛି। କରେଣ୍ଟ ଆଫେୟାର ମୁଁ ଆଧାରରେ 8-10 ମାସର ସବୁତକ PDF ଦେଇଛି, A to Z PDF ଆଧାରରେ ଆଭେଲେବୁଲ ଅଛି। ଓକେ, ଯାହାକି ଯେଉଁମାନେ ଖୋଜିବା ପାଇଁ ଆସୁଛନ୍ତି, ଫାଇଲ୍ ଆସିକି ଭାଇ 180 PDF ଥୋଡ଼ି ନା ସେମିତି ବଞ୍ଚି ୟାର ସବୁତକ ଚେକ୍ କରିନେବେ। ଓକେ, ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ, ଆପଣ ଦେଖନ୍ତୁ ମୁଁ କିଛି PDF କହୁଛି ଯୋଉଠି ମୁଁ ଆପଣଙ୍କୁ ଦେଇଛି, ସେ ବିଷୟରେ ମୁଁ ଡିସ୍କସନ୍ କରୁଛି। ଓକେ, ବ୍ଲଡ୍ ରିଲେସନର 50 କ୍ୱେଶ୍ଚିନ୍ର ମୁଁ PDF ଦେଇଛି। କ'ଣ କହିଲି, ବ୍ଲଡ୍ ରିଲେସନର 50 କ୍ୱେଶ୍ଚିନ୍ର ମୁଁ PDF ଦେଇଛି, ଆପଣ ଦେଖିଲେ ସେ PDF ଫାଇଲ୍ଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ ୟାର PDF ଫାଇଲ୍ରେ ଫାଷ୍ଟ କଥା ହେଉଛି କ୍ୱେଶ୍ଚିନ୍ସ ଅଛି, ଆପଣ ଏକ୍ସରସାଇଜ୍ ଦେଖିପାରୁଥିବେ, ଟୋଟାଲ ଆପଣ ଏଠି ଗୋ ଥ୍ରୁ କରିବେ, ଇଚ୍ ଆଣ୍ଡ କ୍ୱେଶ୍ଚିନ୍ ସବୁତ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିନେବେ, ବେଷ୍ଟ ରହିବ। ବାକି ଲାଷ୍ଟକୁ ଯିବେ, ଆପଣଙ୍କର ସବୁତକ ଏକ୍ସପ୍ଲାନେସନ୍ ଅଛି, ଆକୁ ବି ଥରେ ଚେକ୍ କରିନେବେ। ସମସ୍ତେ ବର୍ତ୍ତମାନ ବୁଝିଗଲେ ଫାଷ୍ଟ PDF କଥା? ସେକେଣ୍ଡ PDFଟା କମ୍ପ୍ଲିଟଲି ଆପଣଙ୍କର କ'ଣ କହିଲି, କମ୍ପ୍ଲିଟଲି ଷ୍ଟାଟିକ୍ ଜିକେର PDF ଦେଇଛି। ମ୍ୟାକ୍ସିମମ୍ ପିଲା କହୁଛନ୍ତି ସାର୍ ଷ୍ଟାଟିକ୍ ଜିକେ। ଦେଖନ୍ତୁ ଷ୍ଟାଟିକ୍ ଜିକେରୁ ଏତେ କ୍ୱେଶ୍ଚିନ୍ ବନିବନି, ଯଦି ଆପଣଙ୍କୁ ଲାଗୁଛି ଆର ଇମ୍ପୋର୍ଟାଣ୍ଟ ଯେତିକି ଅଛି ବନିବ, ଦେଖିଲେ ଏଠି ଚାପ୍ଟର ୱାଇଜ୍ ଅଛି, ଯେମିତି ଆପଣ ଚିଫ୍ ମିନିଷ୍ଟର ଗଭର୍ଣ୍ଣର ହେଇଗଲେ, କ୍ୟାବିନେଟ୍ ମିନିଷ୍ଟରଙ୍କ ବିଷୟରେ ହେଇଗଲା, ନ୍ୟାସନାଲ୍ ପାର୍କ ହେଇଗଲା, ଆପଣ ଟାଇଗର ରିଜର୍ଭ ହେଇଗଲା, ତାପରେ ଆପଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଇଗଲା, ଏସବୁ ଜିନିଷ ଏଠି ଡିଟୋ ସବୁତକ ଯେଉଁ ଜିନିଷ ଆପଣଙ୍କୁ ଦରକାର, ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଇଗଲା, ରିଭର୍ ହେଇଗଲା, ଏସବୁ ଜିନିଷ ଆପଣଙ୍କର ଆଭେଲେବୁଲ ଅଛି। ନିଓଲିଆ ଦେଖିବାକୁ ଗଲେ ଏଠି ଆପଣ 40 କଣ୍ଟେଣ୍ଟ ଅଛି, ଯାହାକି ଯେଉଁଟା ରିକ୍ୱାରମେଣ୍ଟ ଅଛି ସବୁତକ ପଢ଼ିବେ, ଯେମିତି ଆପଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଇଗଲା, ଓକେ ତାର ହେଡ୍କ୍ୱାର୍ଟର କେଉଁଠି ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ପଢ଼ନେବେ, ବେଷ୍ଟ ରହିବ। ସବୁତକ ପଢ଼ିବା ନିଡେଡ୍ ନାହିଁ, ବିକଜ୍ ଆମ ପାଖରେ କମ୍ ଟାଇମ୍ ଅଛି। ଦୁଇଟାକ PDF ସୁପର ଇମ୍ପୋର୍ଟାଣ୍ଟ PDF ଅଛି, ଏଇ ଫାଇଲ୍ ଯାଇକି ଆପଣ ପାଇଯିବେ ୟାର ସବୁତକ 197 PDF ଭାଇ ଦେଲାଣି। ଆଉ ଗୋଟେ କଥା, ମ୍ୟାକ୍ସିମମ୍ ପିଲା ଯେଉଁ ଭାବୁଥିବେ ଆପଣ ଯେଉଁ କୁଇଜ୍ କେତେ କଣ୍ଡକ୍ଟ କରାଯାଉଛି, ମନେ ରଖିବେ ପର୍ ଡେ 500 କୁଇଜ୍ ମୁଁ କଣ୍ଡକ୍ଟ କରିବା କଥା କରୁଛି, ଆଟ୍ ଏନି କଷ୍ଟ ଭାଇ ସବୁତକର କରୁଛି। ଓକେ, ତ ଯେଉଁମାନେ ବୁଝିଗଲେ ବହୁତ ବଢ଼ିଆ କଥା, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟ୍ ୟାର ଏଇ ନମ୍ବରରେ ଆପଣଙ୍କର ଏଇ ନମ୍ବର ଯାଇକରି ପେ କରିନେବେ ଯଦି ପାରିବେ ୟାର। 100 rupees ଏବେ ହେଇଯାଇଛି, ଆକୁ ପେ କରିକି ମୋତେ ସ୍କ୍ରିନ୍ସଟ୍ଟା ହ୍ୱାଟ୍ସଆପ୍ରେ ଡାଇରେକ୍ଟଲି ପଠେଇଦେବେ, ଦୟାକରି ଫୋନ୍ କରିବେ ନାହିଁ, ଫୋନ୍ କରିବା ରିସିଭ୍ କରିବା ପସିବୁଲ୍ ଟାସ୍କ ମୋ ଦ୍ୱାରା ବନୁନି, ସେଥିପାଇଁ ଏଇ ନମ୍ବରରେ ଯଦି ବେଶୀ କିଛି ଇନକ୍ୱାରୀ ହେଲା ତ ମୋତେ ହ୍ୱାଟ୍ସଆପ୍ରେ କହିକି ଆପଣ ଫୋନ୍ କରିପାରିବେ। ଏ ନମ୍ବରରେ ଆପଣ ଫୋନ୍ କରିପାରିବେ, ଏ ନମ୍ବର ସରି ଫୋନ୍ କରିବାକୁ ହେଉଛି, ଏ ନମ୍ବର ଆପଣ ପେମେଣ୍ଟ କରିପାରିବେ, ଏ ନମ୍ବର ହ୍ୱାଟ୍ସଆପ୍ରେ ଆପଣ କହିପାରିବେ। ଆଉ ଗୋଟେ କଥା, ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ କ'ଣ କହିଲେ ବ୍ୟାଙ୍କରେ ବାଲାନ୍ସ 0 ଅଛି, ସେମାନେ ବି ଆଧାରରେ ଜଏନ୍ କରିପାରିବେ, ବିକଜ୍ ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ସେମାନଙ୍କୁ ବି ମୁଁ ଚାନ୍ସ ଦେଉଛି। ବୁଝିଲେ ସବୁ କଥା? ଏ ତଳେ ଜିନିଷ ଲେଖା ହେଇଛି, ମେନସନ୍ କରୁଛି, ଆପଣ ପଢ଼ିପାରିବେ। ଓକେ, ତ ମେନ୍ କଥା ହେଉଛି, ଆଜି ତ ଆମେ ମକ୍ ଟେଷ୍ଟ ଡିସ୍କସନ୍ କରିବା, ଇଂଲିଶର ମକ୍ ଟେଷ୍ଟ ହେଇଗଲା, ଓଡ଼ିଆର ମକ୍ ଟେଷ୍ଟ ହେଇଗଲା, ତା ସହିତ ମନେ ରଖିବେ ଜିକେର ପଲିଟି ଆମେ କଣ୍ଟିନ୍ୟୁ ବନଉଛେ। କ'ଣ କହିଲେ, ଜିକେର ପଲିଟି ଆମେ କଣ୍ଟିନ୍ୟୁ ବନଉଛେ, ତ ଜିକେର ପଲିଟିର କେଉଁ କେଉଁ ଚାପ୍ଟର ଆପଣଙ୍କୁ କହିଦେଉଛି ମନେ ରଖିବେ, ଲୋକସଭା ରାଜ୍ୟସଭା ପାର୍ଲାମେଣ୍ଟ ଉପରେ ମୁଁ MCQ କରିବି। କ'ଣ କହିଲି, MCQ କରିବି, ଆପଣଙ୍କୁ ପୋଲ୍ ଫର୍ମାଟ୍ରେ ଇଚ୍ କ୍ୱେଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ ଷ୍ଟ୍ରକ୍ଚର ବି ଦେଖେଇ ଦେଇଥିଲେ, ଆପଣଙ୍କ ଟେଲିଗ୍ରାମରେ କେମିତି ରହୁଛି ସେଟା ଦେଖିକି ଦେଖି ନିଅନ୍ତୁ, ସବୁ ପିଲା ସେଠି ଆଟେଣ୍ଡ କରୁଛନ୍ତି, ଆପଣ ଆସିକି ଏମିତି ଆଟେଣ୍ଡ କରିପାରିବେ। କ୍ୱେଶ୍ଚିନ୍ ଆସିବ, ଅପ୍ସନ୍ ABCD ଆସିବ, ଆପଣ ନିଜେ ଚୁଜ୍ କରିକି ତାର ଆନ୍ସରଟା ଜାଣିପାରିବେ। ସମସ୍ତେ ବୁଝିଲେ? ଆଉ ଇଚ୍ କ୍ୱେଶ୍ଚିନ୍ ଆନ୍ସର ଏଠି ଥାଏ। ଓକେ, ମ୍ୟାକ୍ସିମମ୍ ପିଲା କହୁଛନ୍ତି ସାର୍ ଆନ୍ସର କେଉଁଠି ଆମେ ଜାଣିପାରୁନୁ, ଭାଇ ଟେଲିଗ୍ରାମ ତ ଆଟଲିଷ୍ଟ ୟୁଜ୍ କରିଥିବା ଦରକାର ନା? ଓକେ, ବୁଝିଗଲେ ଏଇ ଜିନିଷ, ଆପଣ କାଲି କ'ଣ କଣ୍ଡକ୍ଟ କରିବି, ତା ସହିତ ମନେ ରଖିବେ କରେଣ୍ଟ ଆଫେୟାର। ଓକେ, କରେଣ୍ଟ ଆଫେୟାର ମୁଁ ନଭେମ୍ବର ମନ୍ଥ ସାରି ଦେଇଛି। କ'ଣ କହିଲେ, ନଭେମ୍ବର ସରି ଯାଇଛି, ଆମେ December 1-10 ଯାଇକି ରେଡି ହେଇଥିବ, GK ପାର୍ଟକୁ ମୁଁ ନେଗ୍ଲେକ୍ଟ କରିପାରିବିନି, ଆକୁ ଡେଲି ୟାର ମୁଁ 2 ଘଣ୍ଟା କୁଇଜ୍ କରିବା ପାଇଁ ପଡ଼ିବ। ବୁଝିଗଲେ ନା? ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଇଂଲିଶରେ ଆପଣଙ୍କ ରାତିରେ ଗୋଟେ ଇଂଲିଶରେ ମୁଁ ତ କହିଦେଲି GKରେ କ'ଣ ଆପଣଙ୍କ କରାଯିବ, ସବୁ ମେନ୍ସନ୍ ଥିଲା, କରେଣ୍ଟ ଆଫେୟାର ବି କହିସାରିଲେଣି, December 1-10 ହେଇଗଲା, ଇଂଲିଶ ହେଇଗଲା, ମନେ ରଖିବି ଇଂଲିଶରେ କାଲି ଗୋଟେ ଟପିକ୍ କୌଣସି ଗୋଟେ ଟପିକ୍ କରିଦେବି, ଆମେ କେଉଁ କେଉଁ ଟପିକ୍ କଭର କରୁଛେ, ବିକଜ୍ ଆମେ ଆକର୍ଡିଂ ଟୁ FPCS ପଢ଼ୁଛେ, ଆର୍ଟିକଲ ସରିଛି, ପ୍ରିପୋଜିସନ ସରିଛି, ଟେନ୍ସ ଅଛି, ଆକ୍ଟିଭ୍ ଆସି ମୁଁ ସାରି ଦେଇଛି, ପାର୍ଟସ୍ ଅଫ୍ ସ୍ପିଚ୍ ବି ସରିଛି, ନେକ୍ସଟ ଡେଫିନେଟଲି ଗୋଟେ ଭର୍ବ ହେଇଗଲା କି ଆଡଜେକ୍ଟିଭ କୌଣସି ଗୋଟେ ଟପିକ୍କୁ କାଲି ମୁଁ ଏଣ୍ଡ ଅପ୍ କରିଦେବି। ସମସ୍ତେ ବୁଝିଗଲେ? ନେକ୍ସଟ ଯା ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଜେନେରାଲ ସାଇନ୍ସ ଦେଖିପାରୁଥିବେ, ମୁଁ ଏଠି ଷ୍ଟାଟିକ୍ ଜିକେ ରଖୁନି, ଜେନେରାଲ ସାଇନ୍ସ ରଖୁଛି। ଓକେ,
जनरल सेन्स पारिबे जदि किछ क्वेश्चन आपनर कंटिन्यू करे देबी होप सो यार समस्त बुझिगले खाली समस्त आसी मॉक टेस्ट अटेंड करबे जो माने जॉइन करे पय चाहिन डिस्क्रिप्शन बॉक्स रे नंबर अछि ता से मु आपनको नंबर देखिथिले ए नंबर रे आपन पेमेंट करि गिया कि आपन पेमेंट करि परबे नहले अदरवाइज मते व्हाट्सएप रे मेसेज करि पतेरि परबे डिटेल्स रे मु कहि देबी आ बैच रे फीस सबै 100 अछि होप सो समस्त बुझिगले यदि कोनो डाउट कन्फ्यूजन होला मते कमेंट रे कहबे डेफिनेटली कमेंट रे आन्सर दपय चेष्टा करबे भलसे पढंतियार सिलेक्शन नै कि जानतु।